ପେଟ କାଟି ବୁଲେରେ ଆଇନତେ ହେବନି। ଆରେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କ ପଛରେ ଲଢ଼ିବାର ଅଛି, ସରକାର ବିରୁଦ୍ଧରେ ଲଢ଼ିବାର ଅଛି। ଜଣେ ବିଧାୟକ କହିଲେ ଯେ ପେଟ ଦେଖେଇକରି ଚାଲିଲେ କ'ଣ ହେବ, କେଉଁଟା ଅସୁବିଧା କହିଲେ? ଆପଣଙ୍କୁ ତ ପରିଶ୍ରମ କରିବା ପାଇଁ କୁହାହେଉଛି, ସେ ଗୋଟେ ଭଲ ମନ୍ତବ୍ୟରେ କହିଲେ ଯେ ଏଠି ପେଟ ଦେଖେଇକରି ବୁଲିଲେ ହେବ ନା, ଏଠି କାର୍ଡ ପରିଶ୍ରମ କରିବାକୁ ପଡ଼ିବ। କଂଗ୍ରେସର ଦୁଇଦିନିଆ ନବସଂକଳ୍ପ ଶିବିର ସରିଛି, ଗୁରୁମନ୍ତ୍ର ନେଇ ଫେରିଛନ୍ତି ନେତା। 2024 ପାଇଁ ଦଳ ପ୍ରସ୍ତୁତ କରିଛି ରୋଡ୍ମ୍ୟାପ୍, ଆଉ 30 ଜିଲ୍ଲା ବୁଲିବେ ଖୋଦ୍ ପିସିସି ମୁଖିଆ ଶରତ ପଟ୍ଟନାୟକ। ଶରତ ତାଙ୍କ ନୂଆ ରଣନୀତି ଆପଣେଇଥିବା ବେଳେ କିଛି ବିଧାୟକ ଏଥିରେ ପୁରେଇଛନ୍ତି କେ। କାହିଁକି ଅନୁପସ୍ଥିତ ରହିଲେ ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୁକିମ ଓ ରମେଶ ଜେନା, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗିଥିବା ବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି ତାରା। ଆଉ ତାରା କହିଛନ୍ତି ପେଟ ଦେଖେଇ ସଭାପତି ପଛରେ ବୁଲିଲେ କଂଗ୍ରେସ ଆଗକୁ ଯିବ ନାହିଁ, ଆଉ ଏହାକୁ ସମର୍ଥନ କରିଛନ୍ତି ଶରତ। ଆଉ କହିଛନ୍ତି ମୋ ପଛରେ ବୁଲ ନାହିଁ, ଲୋକଙ୍କ ସାଥିରେ ରୁହ। ବ୍ରଜରାଜନଗର ନିର୍ବାଚନରେ ଯେପରି ଭାବରେ ଖରା ହେଉଥିଲା, ସେ ଖରାରେ ରାଲି ଗାଡ଼ିରେ ବସିକିରି ମୋଟରସାଇକେଲରେ ବସି ବୁଲିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିବା, ଦେହ ଗ୍ୟାଷ୍ଟ୍ରିକ୍ ହେଇକିରି ପୁରା ଚେଷ୍ଟ ପେନ୍ ହେଉଛି। ଜଣେ ଯଦି ବିଧାୟକ ଜ୍ୱର ହେଉଥିବ କାହାକୁ କେମିତି ଆସିବ ଏଠି? ଜଣେ କୌଣସି ବ୍ୟକ୍ତିଗତ କିଛି ଅସୁବିଧା ହେଇଗଲା, ସେ ଆସିବ କୁଆଡ଼ୁ? ଇଟ୍ ଇଜ୍ ନଟ୍ ଏ ବିଗ୍ ପଏଣ୍ଟ। କେଉଁ ବିଧାୟକ ଆସିଲେ କି ଗୋଟେ କର୍ମୀ ନ ଆସିଲେ, କିଏ ମୁଁ ଆସିପାରିଲି ନାହିଁ କେଉଁ ଜାଗାରେ, ସେ ଜାଗାକୁ ଧରିବାଟା ଏତେ ଉଚିତ ନୁହଁ। ଇଟ୍ ଇଜ୍ ଗୋଇଙ୍ଗ ଅନ୍ ଯଦି ଯେଉଁ ଜାଗାରେ ମାନେ ଶହ ଶହ ଲୋକ ଆସିକରି ଠିଆ ହେଇଛନ୍ତି, କାହିଁ ବ୍ୟକ୍ତିଗତ କ'ଣ ଅସୁବିଧା ହେଇଥାଇପାରେ? ଇଟ୍ ଇଜ୍ ନଟ୍ ଏ ଗ୍ରେଟ୍ ମ୍ୟାଟର ଅର୍ ସିରିୟସ୍ ମ୍ୟାଟର ଯେ ଜଣେ କିଏ ଆସିଲାଣି। ଗୋଡ଼ ଟଣାଟଣି ପାଇ କଂଗ୍ରେସ ରାଜ୍ୟରେ ଉଧାଇ ପାରୁନାହିଁ। ଶରତ ଏବେ ଅନୁଶାସନର କଥା କହିଥିବା ବେଳେ ପୂର୍ବରୁ ପ୍ରସାଦ ହରିଚନ୍ଦନ ମୁଁ ନୁହେଁ ଆମେର କଥା କହିସାରିଛନ୍ତି। 33% କଂଗ୍ରେସର ଭୋଟ ଏବେ 13% ଆସିଛି, ତେଣୁ ଏପରି ସ୍ଥିତିରେ କଂଗ୍ରେସର ଗତି କେଉଁଆଡ଼େ ଯିବ ତାହା ଉପରେ ରହିଛି ଏବେ ନଜର। 75 କିଲୋମିଟର ଚାଲିବା ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ଏଥିରେ କଂଗ୍ରେସକୁ ବହୁତ ଲାଭ ମିଳିବ। ଆପଣଙ୍କ ଦୃଷ୍ଟାନ୍ତ ଦେଉଛି, ଶରତ ପଟ୍ଟନାୟକଙ୍କ ନାଁ ଡିକ୍ଲେୟାର ହେଲା ପରେ ଆପଣ ଦେଖିଥିବେ ଜାଣିଥିବେ ବ୍ରଜରାଜନଗରରେ ସବୁ ଲିଡର ଯାଇଥିଲେ। ଏବେ ପିସିସି ମୁଖିଆ ଶରତ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ କେମିତି କରିବେ ସମାଧାନ, ଦଳରେ କେମିତି ବଜାୟ ରହିବ ଅନୁଶାସନ, ଦଳରେ କେମିତି ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ରହିବ ସମନ୍ୱୟ, ଦଳର ଛାମୁଆ ସଂଗଠନ କେମିତି ହେବେ ଶକ୍ତିଶାଳୀ, 2024 ଦଳ କେମିତି ହେବ ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।